ଜୟ ଜଗନ୍ନାଥ ସାଙ୍ଗମାନେ। ତ ଆଜି ଆମେ ତିନି ଜଣ ବାହାରି ପଡ଼ିଲୁ କୁଆଡ଼େ, ଆପଣମାନେ ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖିଲେ ଜାଣିପାରିବେ। ତ ଆମେ ଏଇଠି ବାହାରି ଆସିଲୁଣି ତିନି ଜଣ ଯାକ। ଦେଖୁନାହାନ୍ତି, ମୋ ପୁଅକୁ ଆମେ କେମିତି ହିରୋ ବନେଇ ଦେଇଛି। ତ ଏଇଠି ତାଙ୍କ ତା ବାବାଙ୍କର କିଛି କାମ ଥିଲା, ତ ଆମ ଦୁଇ ଜଣ ଯାକ ଠିଆ କରିଦେଇକି ସେ ପଳେଇଲେ ତାଙ୍କ କାମରେ। ତ କାମ ସାରି ଦେଇକି ପଳେଇ ଆସିଲେ, ତ ଆମେ ପଳେଇ ଆସିଲୁ। ତାପରେ ତ ଏଇଠି ଟିକେ ଅଟକିଲୁ, ବହୁତ ଖରା ହେଉଛି ନା, ତ ଆଖୁ ରସ ଟିକେ ପିଇବା ପାଇଁ, କାହିଁକିନା ଆମ ସାର୍ଙ୍କର ଆଖୁ ରସ ଭାରି ପସନ୍ଦ। ତ ସେଇଥିପାଇଁ ସିଏ ଆଖୁ ରସ ଆଣିକି ମୋତେ ଟିକେ ଦେଇଦେଲେ ଆଉ ସେ ନିଜେ ଟିକେ ପିଇଲେ, ଆଉ ମୁଁ ଏଇଠି ଟିକେ ପିଇଦେଲି ଆଉ ମୋ ପୁଅକୁ ଟିକେ ପିଆଇଦେଲି। ତ ଏଇଠି ଆସିକି ଆମେ ପହଞ୍ଚିଗଲୁ ମାଉସୀଙ୍କ ଘରେ। ଏ ମାଉସୀଙ୍କ ଘର ହେଉଛି ଆମ ସାର୍ଙ୍କ ମାଉସୀ ଘର, ମାନେ ମୋ ମାଉସୀ ଶାଶୁଙ୍କ ଘର। ତ ତାଙ୍କ ଦେହ ଟିକେ ଭଲ ନାହିଁ, ତ ଆମେ ତାଙ୍କୁ ଦେଖିବାକୁ ଟିକେ ଆସିଛୁ। ତ ଏଠି ପୁଅକୁ ଦେଖନ୍ତୁ, ପୁରା ହିରୋ ବନେଇ ଦେଇଛି ଚଷମା ଲଗେଇ, ଭଲ ଦେଖାଯାଉଛି ନା? ତାପରେ ସେ ଆସିଲା ପରେ ତାଙ୍କ ମାଉସୀ ତାଙ୍କୁ ଭାତ ଦେଇଦେଲେ ଖାଇବା ପାଇଁ। ସେ ସକାଳୁ କିଛି ଖାଇନଥିଲେ। ତ ଖରା ହେଉଛି ନା, ତ ପଖାଳ ଭାତ, ସେଇଥିପାଇଁ ତାଙ୍କୁ ପଖାଳ ଭାତ ଦେଇଦେଲେ। ଆଉ ଏଇଠି ମୋ ବାଳୁଙ୍ଗା ପଛରେ ମୁଁ ପଡ଼ିଲି ତାକୁ ଖୁଆଇବା ପାଇଁ, କିନ୍ତୁ ସେ ଜମା ବି ଧରାଛୁଆଁ ଦେଉନଥାଏ କି ଖାଉନଥାଏ। ତ ଦେଖନ୍ତୁ, ଇଏ ହେଉଛନ୍ତି ଆମ ମାଉସୀଙ୍କ ସାନ ପୁଅ। ତ ଆଙ୍କର ଗାଧୁଆ ହେଉଛି ସବୁବେଳେ ଦିନ 2ଟା। ଦେଖୁନାହାନ୍ତି, ମୋତେ ଆସିକି କହୁଛନ୍ତି, "ଭାଉଜ, ଦେଖ ମୋ ବଡି।" ତାପରେ ଟିକେ ମଜାମସ୍ତି ପରେ ତାପରେ ଆମେ ଘରକୁ ରିଟର୍ନ ପଳେଇ ଆସିଲୁ। ଜୟ ଜଗନ୍ନାଥ।